ଏ ଗାଁରେ ସବୁ ସୁବିଧା ଅଛି। ସୁବିଧା ଅଛି ସବୁ। କଣ କଣ ସୁବିଧା ଅଛି? କଣ କଣ ଅସୁବିଧା? ହବ ପାଣି ଅସୁବିଧା। ଆଚ୍ଛା, ପାଣି ପାଇଁ ରାସ୍ତା ବି ଅସୁବିଧା। ଆଚ୍ଛା, ହଁ, ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ଯିବାକୁ ବି ଅସୁବିଧା। ଗାଡ଼ି ନାହିଁ, କିଛି ନାହିଁ। ମୁଁ ଯେତେବେଳେ ଆସୁଥିଲି ଦେଖିଲି ପୁରା ରାସ୍ତା ଜଙ୍ଗଲ, ଆଉ ଚାରିଆଡେ ହାତୀ ଗୁହ ପଡିଛି। ଚାରିଆଡେ ତ ହାତୀ ଆସେ ଗାଁ ଭିତରକୁ? ଆସୁଛି, ଗାଁକୁ ଭିତରକୁ ପଶୁଛି। ଏଠି ତ କେତେ ଦିନ ହେଲାନି, ଆମେ ସେ କୁଆଡ଼େ ବି ଯାଇପାରୁନି ହାତୀ ଭୟରେ। ଆଚ୍ଛା, ଆଟ ବାଟଟା ରଜ ପହଞ୍ଚିଲାନି, ଆଟ ବାଟ ବି ଯାଇପାରୁନି କୁଆଡ଼େ। ରଜ ପାଇଁ କ'ଣ ଛୁଆ କ'ଣ କିଣିବୁ କ'ଣ ନାହିଁ ବୋଲି କୁଆଡ଼େ ବି ଯାଇପାରୁନି। ଯାଇପାରୁନ କ'ଣ ପାଇଁ? ହାତୀ ଭୟରେ ଚାଲିକରି ଯିବ। ଗାଁ ଭିତରକୁ ହାତୀ ଆସୁଛି? ଆସୁଛନ୍ତି ଗାଁ ଭିତରକୁ। ଲାଷ୍ଟ ମାନେ ଶେଷରେ କେବେ ହାତୀ ଦେଖିଥିଲ? କେତେ ତାରିଖ ଦେଖିଥିଲ ମନେ ଅଛି? ଛଅ ସାତ ଦିନ ହେଲାନି। ଛଅ ସାତ ଦିନ ତଳେ ଏଇଠି ଆମ ସାହି ପାଖରେ ଚାରିଆଡେ ବୁଲୁଛନ୍ତି। ସବୁବେଳେ ବୁଲୁଛନ୍ତି? ସବୁବେଳେ ବୁଲୁଛନ୍ତି। ଡର ତ ରହୁଥିବ ମନ ଭିତରେ? ଡର ତ ରହୁଛି, ଆମର ଜଙ୍ଗଲ ଜାଗାରେ କୁଆଡ଼େ ଯାଇକରି ଯିବୁ। ଦିଦି, ଗାଁ ଭିତରେ ସ୍କୁଲ ଅଛି? ସ୍କୁଲ ପିଲା ଛୁଆ ପାଠ ପଢ଼ନ୍ତି? ନାଇଁ ତ। ନାହିଁ ନାହିଁ। ଗୋଟେ ଅଙ୍ଗନବାଡ଼ି ଅଛି? ଅଙ୍ଗନବାଡ଼ି ଗୋଟେ ଅଛି, ସ୍କୁଲ ନାହିଁ। ଆଚ୍ଛା, ଅଙ୍ଗନବାଡ଼ିରେ ଖାଲି ପଢୁଛନ୍ତି, ସ୍କୁଲ ନାହିଁ? ନାହିଁ। କଣ କରିକି ଚଳୁଛୁ ଏଠି? କଣ କରିକି ଚଳୁଛୁ? ଏମିତିନି ତୁଙ୍ଗା ବଙ୍ଗା କରିକି ଚଳୁଛୁ। ତୁଙ୍ଗା ବଙ୍ଗା ମାନେ ଜଙ୍ଗଲରୁ ଆଣି ଆଣି ଚଳୁଛୁ? ଜଙ୍ଗଲରୁ ଆଣିକରି ଖାଇକରି ଚଳୁଛୁ। ଏବେ ତ ଟିକେ ପାଣି ପଡ଼ିଲା ବେଳେ ଟିକେ ଇଏ ନାଗିବ, ଯେତେବେଳେ ତାର ଶିଖି ନେବ ସେତେବେଳେ ଖାଇବୁ। ଆଚ୍ଛା, ଏବେ ପାଣି ପଡ଼ିଲେ ଖରା ଗଲେ ଯୋଉ ପାଣି ପଡିବ, ଫଳ ଫଳିଲେ ଆଣିକି ଖାଇବ? ଧାନ ଚାଷ କରୁଛ? ଧାନ ଚାଷ ତ ବନ୍ଦ କଲା, ରୁକୁଟି ଧାନ ଚାଷ କରିନି। ହାତୀ ଖାଉଥିବ ତ? ଖାଉଛି, ଆଉ ଜଙ୍ଗଲରେ ଚାଷ କଲେ। ଆଚ୍ଛା, ଜଙ୍ଗଲରେ ଚାଷ କଲେ ହାତୀ ଖାଇଦେଉଛି? ଏଇଠି ଗୋଟେ ବଡ଼ ସମସ୍ୟା, ଆପଣ ଯେତେବେଳେ ଆସିବେ ଯଦି ଦେଖିବେ ଗାଁ ମାନଙ୍କରେ ପରିବାର, ଯଦି କହିବା ପରିବାର ଗୁଡ଼ିକରେ ସଂଖ୍ୟା ଅଧିକ, ଜଣ ଜଣଙ୍କର ଏଠି 5-6 ଜଣ ଯେଉଁ ରହିଛନ୍ତି ତାଙ୍କର ଘରେ ଶିଶୁ ଅଛନ୍ତି। ଏଠି ପରିବାର ନିୟୋଜନ କେମିତି କରାଯାଏ ତା ବିଷୟରେ ବି ଏମାନେ ଅଜ୍ଞ ନାହାନ୍ତି, ଏମାନଙ୍କୁ ଶିଖେଇବ କିଏ? ଯେତେବେଳେ ଆମେ ଯେଉଁ କହୁଛୁ ଛୋଟ ପରିବାର ସୁଖୀ ପରିବାର, ଏହାର କଥା ସରକାର କହୁଛନ୍ତି, ଏହାର ଅନେକ ମନେକର ଯଦି କହିବା ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବିଜ୍ଞାପନ ହେଉଛି, ଲୋକଙ୍କୁ ଜଣାଯାଉଛି, କିନ୍ତୁ ସେ ବିଜ୍ଞାପନ ଗ୍ରାଉଣ୍ଡରେ କେତେ ପହଞ୍ଚୁଛି ତାହାର ବାସ୍ତବ ଚିତ୍ର ଦେଖୁଥିଲେ। ଜଣ ଜଣଙ୍କ ଘରେ 5-5ଟା ଛୁଆ, ତମର କେତେଟା? ତାଙ୍କର 4ଟା ଛୁଆ, ତାଙ୍କର 5ଟା ଛୁଆ। ତ ଏଠି ପରିବାର ନିୟୋଜନର ବି କଥା ଆସୁଛି, ପରିବାର ନିୟୋଜନ ଏଠି କେମିତି କରାଯାଉଛି, ସେ ବିଷୟରେ ଏମାନଙ୍କୁ ସଚେତନ କରାଯାଉଛି ନା ନାହିଁ, ଇଏ ହେଉଛି ତାର ବାସ୍ତବ ଚିତ୍ର। ଏମାନେ ସଚେତନ ହିଁ ନାହାନ୍ତି, ଆଉ ଗାଁର ଲୋକେ ଏବେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ସେମାନେ କ'ଣ ଠିକ୍ସେ ଜାଣିପାରିନାହାନ୍ତି। ଏଇ ଯଦି ହସ୍ପିଟାଲ ଯାଅ, ସକାଳୁ ତମେ ଯଦି ବାହାରୁଛ କେତେବେଳେ ପହଞ୍ଚୁଛ? 12:02 ହଉଛି। 12:02 ଡାକ୍ତର ଥାଉଛନ୍ତି? ଡାକ୍ତର ବନ୍ଦ ହେଇସାରିଲେ ମାନେ ଜଣେ ରୋଗୀ ଯଦି ତା ଦେହ ଏଠି ଖରାପ ହେଇଯିବ ଏ ଗାଁରେ, ଏଠୁ ବାହାରିକି ସେ ଯଦି ହସ୍ପିଟାଲ ଯାଉଛି ତାହେଲେ 12:02 ବେଳେ ପହଞ୍ଚୁଛି। ଆଉ ଯେତେବେଳେ ଚାଲି ଚାଲି ଏଠୁ ସେ 10-12 କିଲୋମିଟର ହସ୍ପିଟାଲରେ ପହଞ୍ଚୁଛି, ସେ ସମୟରେ ହସ୍ପିଟାଲରେ ଆଉ ଡାକ୍ତର ରହୁନଥାନ୍ତି। ତ ଏଇଠୁ ହିଁ ଅନୁମାନ ଲଗାନ୍ତୁ ଗ୍ରାଉଣ୍ଡରେ ଏଇ ଯେଉଁ ଛୋଟ ଛୋଟ ଅସୁବିଧା ଗୁଡ଼ିକ ରହିଛି ତାର ସମାଧାନ କେମିତି କରାଯାଉଛି। ନେତା ମନ୍ତ୍ରୀ ଆସନ୍ତି, ଭୋଟ ଦେଉଛ? ଭୋଟ ଭୋଟ ଦଉଛୁ। ଭୋଟ ଦିଅ, ଭୋଟ ଦଉଛୁ। କୋଉଠି ଦଉଛ ଭୋଟ? କାନ୍ତଲ। କାନ୍ତଲ ଯାଉଛ? ନେତା ମନ୍ତ୍ରୀ ଗାଁକୁ ଆସିଛନ୍ତି କିଏ କେବେ? ନାଇଁ ତ, ଚାଲିକରି ଯାଉଛନ୍ତି ସେଠି ଭୋଟ ଦଉଛୁ। ସରକାରୀ ବାବୁ କି ଅଫିସର କି ଆସିଛି? ଆସିଥିଲେ। ଆସିଥିଲେ କଣ କହିଲେ? କଣ କହିବେ ଆଉ, ତୁମେ ଯୋଉଭଳିଆ କହୁଛ ସେମାନେ ବି ସେଇଭଳିଆ କହିଲେ, ଖାଲି ସେଇଭଳିଆ ପଚାରିଲେ ପଳେଇଲେ। ପଚାରିଲେ ପଳେଇଲେ, କିଛି କଣ କରିବୁ କଣ ନାଇଁ କିଛି କହିଲେନି? କହିଦେଲେ ଯେ ଏଟା ଆମ ଗାଁରେ ବି କହିଦେଲେ, କାଇଁ ଏବେ ଯାହାକି କିଛି ଆସୁନି।